ଜୟ ଜଗନ୍ନାଥ। ଆମେ ଏନେ ଯାଉଛୁ ଗାଡ଼ିରେ, ଗାଡ଼ିରେ ତେଲ ସରିଗଲା। ଅଟୋଟା ଦେଖନ୍ତୁ ତେଲ ସରିଗଲା ଗଲା। କହୁଛୁ ତେଲ ଏପଟୁ ପକେଇବା, ତେଲ ପକେଇଥାନ୍ତି ନା ନାଇଁ। କମେଡି ଭିଡ଼ିଓ କ'ଣ କହିଲି ତେଲ ସରିଯିବ। ଦେଖନ୍ତୁ ସାଙ୍ଗମାନେ ତେଲ ପକେଇବେ, କହୁଛୁ ଯେତେବେଳେ ତେଲ ପକେଇବାକୁ ତେଲ ପକେଇଦେଲି। ହେଲେ କ'ଣ ହବ? ମୁଁ ଯିବିନି, କହୁଛି ଯେତେବେଳେ ଲିଟୁ ସେପଟେ ତେଲଟା ପକେଇବା। ମତେ ମୟୂର ଏଇଠି ବା ଦେଖାଯାଉଛି। ମୟୂର ଦି ଜଣ ଯାଉନୁ, ଯାଅ ଯାଅ କିଛି ହବ। କହୁଛି ଯେତେବେଳେ ତେଲ ପକେଇ ସାଙ୍ଗମାନେ ଆଉ ଏନେ ତେଲ ସରିଯାଇଛି। ଆଉ ଏନେ ଆଉ କୋଉଠି ଆମେ ତେଲ ଦୋକାନ ମାନେ ଦେଖିବାକୁ ପାଉନୁ। ଆଉ ଏନେ କୋଉଠି ଖୋଜି ଖୋଜି ଯିବୁ ତେଲ ଆଣିବୁ। ସିଏ ଗୋଟେ ସେ ତାକୁ ଏନେ ବସେଇ ଦେଇକି ଆଇଲୁ, ସେ ଆସିବ ହେଲା ସରି ସିଏ ଆସିବନି। ତାକୁ ଯେତେ ତାକୁ ଆମେ ଟ୍ରାଏ କଲୁ ତାକୁ ହିଁ ଭିଡ଼ିକି ଆଣିବୁ। ଆଉ ଏଇ ଜଙ୍ଗଲରେ କୋଉଠି ତେଲ ମିଳିବ ଆପଣମାନେ କହୁନାହାନ୍ତି? ଜଙ୍ଗଲ ଭିତରେ କୋଉଠି ତେଲ ମିଳିବ? ତଥାପି ଏଇ ମାତାମଠ ରୋଡ଼ରେ ଏଇଠି ମାନେ ଆଗରେ ଅଛି ଦୋକାନ, ତେଲ ଦୋକାନ ଅଛି କି ନାହିଁ ଆମେ ଜାଣିନୁ। ଏନେ ଯାଉଛୁ, ଆଉ ଦେଖିବା ତେଲ କୋଉଠି ମିଳୁଛି କି ନାହିଁ ଦେଖିବା। ହବ ଚାଲନ୍ତୁ ଯିବା। ମାନେ କୋଉଠି ନୁହଁ ତେଲ ଦୋକାନ ଏଇଠି କୋଉଠି ଅଛି ଦେଖିଲୁ। ସିଏ ଗୋଟେ ଭଲ ରହିଲା। ଆଉ ତେଲଟା କହୁଛି ତେଲଟା ଏଠି ପକା। ସାଙ୍ଗମାନେ ଆମର ଲାଷ୍ଟକୁ ପଡ଼ିଗଲା କଣା ହତସିଆ। ଆଉ ଏଇଠି ଦେଖନ୍ତୁ ଏଇଠି ଆଉ ହେଲା ଗାଡ଼ି ପେଲି ଗାଡ଼ି ଚୋର। ଗାଡ଼ି ହେଲା ଥୁଆ ହେଇଥିଲା, ଗାଡ଼ି ଚୋରି କରି ନେଇକି ଯାଉଛି। ତେଲ ପକେଇ ତ କହୁଛି ତେଲ ପକା। ସେଇଠୁ ସିଏ କହି ମତେ ଆଉଥିଲା ତେଲ ପକେଇବା କଥା। ମୁଁ କହିଲି ତେଲ ପକା ବୋଲି। ମୟୂର ହେଲ୍ପ କରେ। ଏଇଠି ଦେଖେ ପେଲା ପେଲି ହଉ। ଏଇଠି କ'ଣ ହତାଶିଆ ହାଲିଆଟି। ଆଉ କ'ଣ ଟିକେ ନାକୁ କ'ଣ କହିବେ ମାନେ ଲୋକଙ୍କୁ କିଛି କ'ଣ କହିବେ? ଟିକେ କ'ଣ ତେଲ ସାହାଯ୍ୟ ଲାଗିବ। ଆମ ଗାଁଠୁ ଷ୍ଟାର୍ଟ କରିଦେଇଛି ବହୁତ କଷ୍ଟରେ। ମୁହଁ ଧୋଇଛି ରେ, ଚାଲ ମୁହଁ ଧୋଇଛି ଆମ ଗାଁରୁ। ଆମେ ଯାଉଛୁ, ଆଉ ତୁ ଥା ଆମେ ଚାଲୁ। ତୁ ଥା ମୁଁ ଯାଉଛି, ମୁଁ ଯାଉଛି। ଆମେ ଗାଁରୁ ଆମେ ଷ୍ଟାର୍ଟ କରିଦେଇଛୁ ମାନେ ମୁଁ ଯାଉଛି। ଗଲା ତମେ ଚାଲି ଆସ, ମୁଁ ଘରକୁ ଯାଉଛି। ଚାଲି ଆସ, ଗାଡ଼ି ବନ୍ଦ। ରିଜର୍ଭ କରେ, ଗାଡ଼ି ରିଜର୍ଭ କରେ। ଆମେ ଯାଉଛୁ। ଅରେ କାଣ୍ଟକୁ ହଇରାଣ କରିକି ଯାଉଛ। ଦେଖେ କେଡ଼େ ହେଇଗଲି ଆଗ ତୋର। ଦେଖେ ଏ ଆଗ ଏଇ କଳା ଚାଲ। ଦେଖେ ମୁଣ୍ଡୁ ଦୋକାନ ଟିକେ ଚାଲ। ଦେଖ ସାଙ୍ଗମାନେ ଏଇଠି କେହି କିଛି କି ତେଲ ଦୋକାନ ଗୋଟେ ଦୋକାନ ନାହିଁ ଏଇଠି। ଯେ ଅଛି ତାହେଲେ ଆଉ ମହିଆ ମାହାନ୍ତି ଦେଇଛି, ଆଉ ଭର୍ତ୍ତି କରିକି ଦେଇଛି। ଜଙ୍ଗଲ ଭିତରେ ପଶିଗଲେ ବୋଧେ ଲାଗୁଛି। କାହିଁ ଚାରିଆଡ଼େ କିଛି ନାହିଁ ତ। ଚାରିଆଡ଼େ କିଛି ନାହିଁ, କୁଆଡ଼େ ପଶିଗଲେ କି ନାହିଁ ତ ବାହାରୁଛୁ ଆ ଭିତରେ ବୋଧେ। ଚାଲେ ଏନେ ଆହୁରି ଯାହାହେଲେ ନା ଆହୁରି କେତେ ଆଉ ଗୋଟେ ଦିକେର ଭଳିଆ। ହଁ ହଉ ଆଜି ଗୁରୁବାର ଓଷା କରୁଛୁ ଟି। ଆଉ ଏନର୍ଜି କେତିକି ରହିଲା, କ'ଣ ରହିଲା? ଆଉ କିଛି ଜଣେଇବାକୁ ଚାହୁଁଛୁ ଲୋକମାନଙ୍କୁ? କିଛି ଆମ ସାଙ୍ଗମାନଙ୍କୁ କିଛି ଜଣା। ପୁରା ହାଲିଆ, ଆଉ ଚାଲି ହବନି। ଏ ଗାଡ଼ି ଷ୍ଟାର୍ଟ। ଏଇଠି ରଖେ, ତେଲ ନେଇକି ଆଇଲେ ଯିବା ତେଲ ପକେଇକି। ଜଙ୍ଗଲ ହିଁ ଦେଖାଯାଉଛି। ଆଉ ଏଇଠି ତ ଦୋକାନ ନାହିଁ। ହଁ ଭାଇ ଏଇଠି ଗୋଟେ ସାଇକେଲ ଗୋଟେ ଦେଖାଯାଉନି। ଗଲା ଭାଇ, ସେତେବେଳେ ଆମେ ତେଲ ଯଦି ପକେଇ ଦେଇଥାନ୍ତେ ଭଲ ହେଇଥାନ୍ତା। ପେଲିବି, ଚାଲ ସାଇଡିକି ଚାଲେ। ରହିଯା ଟିକେ, ସାଙ୍ଗମାନେ ମୋ ପାଳି। ଦେଖନ୍ତୁ ମୁଁ ଗାଡ଼ି ରିଜର୍ଭ କରିକି ନେଇ ଜାଣିବେ ମାନେ ରିଜର୍ଭରେ ଗାଡ଼ିକୁ ଯେତିକି ବାଟ ଗଡ଼ିଲା। ଦେଖନ୍ତୁ ମୁଁ ବହୁତ ଦୂର ପଳେଇଛି। ଦେଖନ୍ତୁ ତାକୁ ଗାଡ଼ି ସିଏ ବି ଦେଖାଯାଉନାହାନ୍ତି। ଯାଇକି ଦେଖନ୍ତୁ ଦେଖାଯାଉନାହାନ୍ତି। ମୁଁ ଗାଡ଼ି ରିଜର୍ଭ କରିକିରି, ଗାଡ଼ି ତେଲ ନାହିଁ ତଥାପି ରିଜର୍ଭ କରିକି ପଳେଇ ଆଇଲି।
ସେଇମାନେ ଏଇ ଦେଖାଯାଆନ୍ତି, ସେଇମାନେ ଆସନ୍ତୁ। ମୁଁ ବହୁତ ଦୂର ପଳେଇଯାଇଛି ତାକୁ ଛାଡ଼ିକି, ମୁଁ କହିଲି ସେ ଆସନ୍ତୁ। ସେ ରିଜର୍ଭରେ କରି ପଳେଇଛି। ଆଉ ଏପଟେ ମୁଁ ବି ଏପଟେ ପଳେଇଲି। ସିଏ ଫୋନ୍ କରିବେ ବୋଧେ ଲାଗୁଛି। ଦେଖିବା କ'ଣ ହେଉଛି, ଆସୁଛନ୍ତି କି ନାହିଁ, କ'ଣ ହେଉଛି ନା ବାଟ ବୁଲିଗଲେ କିଏ ଜାଣି। ପଚାରି ଦେଖିବା, ମୁଁ ରିଜର୍ଭରେ କେମିତି ପଳେଇଯାଇଛି। ମାନେ ଆଉ ଏନେ ଦେଖନ୍ତୁ ସେ ଏତେ ବାଟ ଚାଲି ଚାଲି ଯାଉଛନ୍ତି, ମୁଁ କେତେ ବାଟ ପଳେଇ ଯାଇଥିଲି ଦେଖନ୍ତୁ। ମୁଁ ପୁରା ଗାଡ଼ି ଷ୍ଟାର୍ଟ କରି ପଳେଇ ଯାଇଛି ପୁରା ଦୂରରୁ। ସେମାନେ ଖୋଜି ଆସିଥିଲାନି, ଦେଖନ୍ତୁ କେତେ ବାଟରେ ଅଛନ୍ତି। ମୁଁ ଏଇଠି ଆଇଛି, ଏଇପଟେ ପଳେଇଲି, ସେଇପଟେ ବୁଲି ଯାଉଛନ୍ତି। ରାସ୍ତା ଜାଣି ପାରୁନାହାନ୍ତି, ଏଇପଟେ ପଳେଇ ଯାଇଛନ୍ତି ଦୁଇ ଜଣ ଯାକ। ଏଇଠି ଗାଡ଼ି ବି ତେଲ ସରିଗଲା, ଆଉ ଯାଉନି। ତଥାପି ଚାଲନ୍ତୁ ତାଙ୍କ ପାଖକୁ ଯାଇକି କହୁଛି ଆପଣମାନଙ୍କୁ କ'ଣ ହେଲା କ'ଣ ନାହିଁ। ଦେଖିପାରୁଛ ତେଲ ସରିଯାଇଛି, ଆଉ ଯାଇ ହେଉନି। ଦେଖିବା ତ ପଳେଇଲି ଆଉ ଯାଇ ହେଉନି। ମୁଁ ପେଲିବିନି ତୁ ପେଲେ, ତୁ ଚାଲେ। ମୁଁ ସେଇଠୁ ଏଇ ନେଇକି ଆଇଲି। ଓହ୍ଲେଇକି ଆସ ମ। ହଉନି ଜନ୍ଦା ମିମ୍ପିଡ଼ି ରହୁଛି, ସମାଧାନ ହଉନି। ସେ ଜଙ୍ଗଲ ଭିତରେ ପୁରେଇ ଦେ, ସେ ଜଙ୍ଗଲ ଭିତରେ ପୁରେଇ ଦେ। ଇଏ ଷ୍ଟାର୍ଟ ହବନି ଗାଡ଼ି, ପଳେଇବା। କ'ଣ କରିବୁ କରେ ଆଉ। ଗାଡ଼ି ଷ୍ଟାର୍ଟ ହବନି। ଏଇ ଜଙ୍ଗଲ ଭିତରେ ପୁରେଇ ଦବା। ଏଇ ଜଙ୍ଗଲ ଭିତରେ ପୁରେଇ ଦବା, ସେ ଜଙ୍ଗଲ ଭିତରେ ପୁରେଇକି ଷ୍ଟାର୍ଟ କରିବା। ଆଉ ଗୋଟେ କାରିଗର ଆଇଲେ ଆମର, ତାଙ୍କ ପାଇଁ ତାଳି। ଦେଖେ ହଁ ଏଇପଟେ ଦୋକାନ ଥିବ। ସେଇ ଯୋଉ ଆରେ ଗାଡ଼ି ବା ସେଇଠି ରହିଗଲା, ଆଉ ଆଗକୁ ଗଲାନି। ସେ ଯେତିକି ବାଟ ହିଁ ଆଇଲା ଗାଡ଼ି, ମୁଁ କ'ଣ କରିବି ଆଉ। ଗାଡ଼ି ସେତିକି ବାଟ ହିଁ ଆଇଲା, ତା ଆଗକୁ ଆଉ ଗଲାନି ଗାଡ଼ି। ଯେଉଁମାନେ ସୂର୍ଯ୍ୟଟା ପୁରା ଇଏ ହେଉଛନ୍ତି ନା, ବଢ଼ିଆ ଦେଖାଯାଉଛି। ପୁରା ନିଆଁ ହୁଏ ଏବେ, ପୁରା ନଙ୍କା ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଗାଡ଼ିରେ ଗୋଟେ ଗାଡ଼ିଟେ ଦେଖନ୍ତୁ, ଜିପ୍ଟା କେତେ ସୁନ୍ଦର ଲାଗୁଛି। ଆଉ ଏଇଠି ଫାଇନାଲ୍ ସେମାନେ ପୁରା ଗୋଟେ ଟୋଟୋ ଭାଇ ଆମକୁ ନେଇକି ଆଇଲେ। ଆଉ ଗୋଟେ ସାଙ୍ଗଟେ ଆମର, ଆମେ ପଳେଇ ଆଇଲୁଣି ରୋଡ଼ ଉପରୁ ଆସିକି। ଏଇଠି ସେ ଯାଇଛି ତେଲ ଆଣିବାକୁ, ତେଲ ଆଣିଲେ ପକେଇକି ଯିବୁ। ଆଉ ଏଇଠି ଜିପ୍ଟା ଦେଖନ୍ତୁ, ଜିପ୍ଟା ମୋତେ ବହୁତ ବଢ଼ିଆ ଲାଗୁଛି। ଜିପ୍ଟା ଦେଖନ୍ତୁ, ଜିପ୍ଟା ପୁରା ବଢ଼ିଆ ଲାଗୁଛି। ଆଉ ଏଇଠି ସେ ଯାଇଛି ତେଲ ଆଣିବ, ତେଲ ଆଣିଲେ ତେଲ ଟାଙ୍କି ପକେଇବୁ, ତାପରେ ଯିବୁ। କେତେ ବାଟରୁ ପୁରା ମାତା ମଠଠୁ ପୁରା ଆଇଲୁଣୁ ଘର ଯାଇ, ପୁରା ପାଖାପାଖି ଲାଇଟ୍ ଆଉ ସମୁଦ୍ର କୂଳ ଯାଇ ପଳେଇ ଆଇଲୁଣୁ। ଆଉ ଚାଲନ୍ତୁ ଆଗରେ କିଛି କହିବି ଆଉ।